हेलो हाय जय जगन्नाथ मु आपनकर मिस्टर ज्योति आउट नुआ फ्रेश ब्लॉग आपण मानक स्वागत करती। आज गणेश चतुर्थी हार्दिक हार्दिक अभिनंदन। समित भल काम करंतु भल रहतु भगवान समतंकर मंगल करंतु। चलंतु देखिबा ठाकुरଙ୍କ पाखरे हमर कोन हेछि कोन नाही अथा डेकोरेशन अछि। चलंतु देखिबा तो पानी पाग देखुथियो वर्षा होछि टिके टिके पुणी वर्षा दउजे होछि पानी माने तो पूरा देखुथियो ବର୍ଷା ହେଲା ମାନେ ସନ୍ତସନ୍ତିଆ ଲାଗୁଛି ଅବାଗିଆ ଲାଗୁଛି। ରାସ୍ତା ତ ଦେଖେଇ ଦେଲି ଆପଣ ମାନେ ଦେଖିଥିବେ ଆଉ। ଛୋଟ ପିଲା ସବୁ କାମରେ ଲାଗିଯାଇଛନ୍ତି ଏ ପୁରା କାମରେ ଲାଗିଯାଇଛନ୍ତି। ଆନା ବଙ୍କା ଆ ବଙ୍କା ସାଳା ବଙ୍କା ନା ତୁ କେମିତି ଚୁଟି କାଟିଛି ଏ ଏପଟ ସେପଟ ତୁ କାହିଁକି ବେଲୁନ ତାକୁ ଗୋଟେ ବେଲୁନ ଦେ ବେଲୁନ ଫୁଙ୍କି गाड़ी चाल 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 चोरी गाड़ी अपनी गाड़ी गाड़ी नहीं कुछ भी नहीं पड़े साइड ही पड़े कि बसी हमर भोग सजिया हेलो सजिया होची हमर फर्द गणेश पूजा जदी एंते आउ जा होची कदली सीधा पूरा हैं हे गोली बोलला ओसाई जेला हम तो जानतो जणे अछंती आ फाका चोली एम चलचे बड़ लडू बने दे केते बड़ लडू कर दे मासे का जेंती माने ठाकुर लडू देला हाथ रे रहिबो बने दो लडूटा हाथ रे रहिबो पूजा हो एडी सेव काटी सेव अरे कोन तो मुंह को चुचुंद्राळे मुंह कर लास्ट ऊपर तो पड़ जो लास्ट ये किसी जानी वन टा टू टा कौन जानी अरे कौन जानी जय जगन्नाथ जय पतित पावन। आज आम समस्त गणेश पूजा पालन करुछु। गणेश होउछन्ति ज्ञान और सौभाग्यर देवता। तांकर सुंढ भली मुंड हाथी भली गात थिबारु लोके तांको गजानन बोली डाकंती। गणेश को विघ्नहर्ता कहा जाए अर्थात से समस्तंकर बाधा दूर करते। यही दिन आमे तांकर मूर्ति घरे स्थापन करूँ और मोदक एवं अन्यान्य निष्ठा भोग लगाऊ। गणेश पूजा आमको भल गुण शिखाए और सुखरे रहा शिखाए। धन्यवाद। दिव्यस्त्रीपन्नकम्बादिजनपगणिका पुष्पमाला पताका सत्यं मस्त्यं घृतं गाददिवदजतं काञ्चनं सुक्ष्मधान्यं मुक्तामाणिक्यराजा सुखपितनकलं कुर्वन्तु ते चुप सहित नड़िया लगुच सब कैमेरा रे कैमेरा लगुच चुप सहित नड़िया तोर 50 टा खंड ठाकुर मुंडिया कौन तुम कौन कि कौन तुम मोटू कौन माता जानकी पार्वती पिता चार भुजधारी
मस्तके सिंदूर सोहे मुझा के पार्वती पिता महादेव जय गणेश जय गणेश जय गणेश देवा माता जाके पार्वती पिता महादेव गुरु काम शरण आए सकल की जय सेवावती पिता महादेव ओम गुरुत्रिकं समर्पयामि वरदनाभ्यं हत्रिकं समर्पयामि जग्नि पुरुषाय हत्रिकं समर्पयामि जलेन शीतल आगे ना आकार दरकार काटी भोगत ମୋ ପାଖରେ ଆଭେଲେବଲ ପରେ ଆରମ୍ଭ ଶୋଇ ପଡ଼ିଥିଲି ଉଠିକି ଆସିଲି କାମ ଚାଲିଲା କାମ କରୁଛି କାହିଁକିନା କଟାକଟି ଚାଲିଛି କୀର୍ତ୍ତନ ଆଉ ମତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆଜି ଜାଣିଥିବେ ଆଜି ମହାପ୍ରଭୁ ଗଣେଶ ଚତୁର୍ଥୀ ତ ସେଇ ଗଣେଶ ଚତୁର୍ଥୀରେ ଆମେ ଆଜି ପୂଜାଟେ କଲୁ ଆଉ ପୂଜାରେ ବହୁତ ଲୋକ ଭୋଗ ଖାଇଲେ ଗାଁ ସାରା ଭୋଗ ବଣ୍ଟା ହେଲା ଆଉ ତାପରେ ରାତିରେ ଟିକେ ଭୋଗ ପ୍ରସାଦ ଆୟୋଜନ ହେଇଛି ଆଉ ସେଥିରେ ବି ଦେଖନ୍ତୁ ଏପଟକୁ ଦେଖନ୍ତୁ ସଂକୀର୍ତ୍ତନର ଆୟୋଜନ ହେଇଛି ଯୋଉଥିରେ କି ଆମ ଗାଁ ଲୋକ ସଂକୀର୍ତ୍ତନ ଆସିଛନ୍ତି ସଂକୀର୍ତ୍ତନ କରିବେ ତାପରେ ଠାକୁରଙ୍କର ସଂକୀର୍ତ୍ତନ ସରିଲା ପରେ ତାପରେ ଲୋକମାନଙ୍କୁ ଖାଇବା ପିଇବାକୁ ଦିଆହବ ଆଉ ପ୍ରସାଦ ବଣ୍ଟନ ସରିଲା ପରେ ଆଜିର କାର୍ଯ୍ୟରେ ଆମେ ନେକ୍ସଟ ବ୍ଲଗରେ ଦେଖାହବା। ଡାଲମା ପାଇଁ କଟା ଚାଲିଛି ଏ ତ ସବୁଥିରେ ବୁଝିବି ମୁଁ କରିବି ମୁଁ ଖଟିବି ମୁଁ ସବୁ ମୁଁ ଗୋଟେ କେସ୍ କରିଦେଇଛି ଚାଉଳ ପୁରେଇଲା ବେଳୁ ଢାଳିଗଲା କେହି କିଛି କହୁନାହାନ୍ତି ଭିତରେ ଶୋଧୁଥିବେ ସବୁ ଅଖାଡ ହେଇକି ଯାଇଛି ଆଉ ସୁନ୍ଦର ଦିଶୁନି ନା ମୋର ଆଉ ବଳ ନାହିଁ ପେଟ କାଟିଲେ ସେଟା ପୁରା ଖାଇଦେଲି ସେଟା ଯୋଉ ମଝିରେ କୀର୍ତ୍ତନ ବଜେଇଛି ସବୁଥିରେ ତାର ସବୁ ଫଟେଇ ଦବ ବାଡେଇ ଅର୍ଣ୍ଣ ରେଡି ଡାଲମା ହଉଛି ପୁରା ବାଡିଆ ଡାଲମା ସମସ୍ତେ ବାଡିଆ ଥାକୁଲ ପୁରା ଏମିତି ମାରିବ କାନ୍ଥକୁ ଲାଗିକି ରହିବ। କେତେ ଜଣ ଖାଇବା ମାପି ହବ ନିହାତି ଏମିତି ଏପଟୁ ପକେଇବ ଏପଟକୁ ଆଣିବନି ତମ ହାତ ପଳେଇଲା ରେ ଶାଢୀ ହେଇ ଖାଇବୁ ଆଉ ଏକୁଟିଆ ଆଉ ବହ କାଲିଆ ପୂର୍ଣ୍ଣଚନ୍ଦ୍ର କାମୁଡି ଦାନ୍ତ ଖଟା କରି ମୋ ପୂର୍ବରୁ ତ ଇଏ ଖାଇକି ହେଇଛି ମୁଁ ଘରେ ଖାଇଛି ବୋଉ ଦେଲା ମତେ ମୋ ବୋଉ ଖୁଆଇବ ଆଉ କେହି ମତେ ଖୁଆଇବେନି ମୁଁ ଆମେ ଦିନିକିଆ କୁଣିଆ ତମେ ଡେଲି ଖାଇଲା ଲୁଣ ଦେଖିଲୁ ପାର୍ସଲ କୁଆଡେ କୁଣିଆ ଘର ଟମାଟର ପକେଇନୁ ଆଉ କଣ କରୁଥିଲୁ ରେଡି ଛାଟୁଛୁ କାଇଁ ହାତଟାକୁ ଏଟା ଖାଇବା କେମିତି ଖାଇଲୁ ଟିକେ ବାବୁ ଖାଇବୁ ନା କଣ ଆଜ୍ଞା ଖାଇବାକୁ ଦବୁ ଆଉ ବଇଛୁ କାହିଁକି ଗୋଡ ସେଠି ବସିବାକୁ ନାଇଁ ସବୁ ରେଡି ଖାଇବା ଖାଲି ଷ୍ଟାର୍ଟ ହବ ପୁରା ଡହରା ସୁପର ଡହରା ହଁ ଖାଇବାକୁ ଗଲୁ ଆଉ ଗାଈସ୍ ମାନଙ୍କୁ ନେଇକି ଯା ଖାଇବାକୁ ନେଇ ତ ସାଢେ କୁଆଡେ ଯାଉଛୁ ପଡିବ ତଳେ ଛୁନା ସବୁ ଯାକ ବ୍ରାହ୍ମଣ ଧନିଆ ପତ୍ର ଟିକେ ଦରକାର ଥିଲା ଧନିଆ ପତ୍ର ରେଡି କରିଦେ ମସ୍ତ ହେଇଛି ଆ କଥାରେ ଜମା ପକେଇକି ଲୁଣ ପକେଇବୁନି
ଶହେଟା ଖାଲି ଲୁଣିଆଟା କିଛି କାମ ନାହିଁ ତୋର ହାଁ କାମ ଅଛି ଏତେ କାମ ଅଛି ଲୋକ କେତେ ଲୋକ ଖାଇବେ 100 ଲୋକ ଡାଲମା ବାହାରିଲା ଲଗିଆ କୀର୍ତ୍ତନ ଏପଟ କରୁଥିବା ଲୋକ ଖାଉଛନ୍ତି ଏପଟେ ଛୋଟ ପିଲା ଖାଉଛନ୍ତି। ଖାଇବା କେମିତି ଲାଗୁଛି ଆଉ ଟିକେ ଧୀରେ କିନା ଦେଇ ଆଜି 3 ପାଳ କଣ ହବ ଶୋଇଛୁ କଣ ବିଡ଼ି ନବ ଯିବି ତାଙ୍କ ଘରକୁ ଯାଇ କହିବି ଘରକୁ ଗଲେ କଣ କହିଲେ କଣ କହିବୁ କଣ କରିବି ଯେ ତମେ କୋଉ ବାଡ଼ିକା ଭଲ ହେଇଛି କହିଲା ବେଳକୁ ବାବୁ କଣ କହୁନୁ ଏପଟ ସାଇଡରେ ଇଏ ମଝିରେ ଭାଇନାକୁ ବାବୁ ଦେଖିଲା ଠାକୁର ଏଇପଟେ ଅଛନ୍ତି ମୁଁ ସେଇପଟକୁ ରହିଥାଏ ମୁଁ ତ ମଝିରେ ଅଛି ଆଉ ମୁଁ ଖାଲି ବେଳେ ବେଳେ ବ୍ଲଗକୁ ଏଇଠି ଏଣ୍ଡ କରୁଛି ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ ପ୍ଲିଜ୍ ସପୋର୍ଟ କରନ୍ତୁ।